କୁଆଡ଼େ ଯାଉଛେ ସକାଳୁ ସକାଳୁ? ଓ ଲକ୍ଷ୍ମଣୀ ଗରା ଗାଲ କଣ ଶୁଣୁନ ମ? ଓଏ ଛପରି ଇନା ବାଲ କା ମୁର୍ଗୀ। ଓ ନାନୀ କଣ ରାଗୁଛ ମ? ଟହ ଟହ ଚମ୍ପା ଫୁଲ। ଓଏ ସକାଳ ସକାଳ ଆଉ କଣ କାହାରିକୁ ପାଇଲୁଣୁ? ସକାଳ ହଉ କି ସଞ୍ଜରେ ମୋର ତ ଜଣକୁ ହିଁ ଦରକାର। ଦି ଜଣ କଣ ହବ ଯେ? ଓଏ ତୋର ମୁହଁଟାକୁ କେବେ ଆଇନାରେ ଦେଖିଛୁ ନା ନାଇଁ ମ? ଓହୋ ମୋ ସୁନ୍ଦରୀ ନାନୀ, ଆଉ ମୁଁ କେତେ ଥର ଦେଖିବି? ସକାଳୁ ସକାଳୁ ଉଠି 20 ଥର ଆଇନାରେ ମୁହଁ ଦେଖିକି ଆସିଛି। 20 ଥର କମ ହେଇଗଲା ମ। ଯାଉନୁ ଆଉ 10 ଥର ମୁହଁଟାକୁ ଆଇନାରେ ଦେଖିବୁ। କାଇଁ ମୁଁ କଣ ଏତେ ସୁନ୍ଦର ଦେଖାଯାଉଛି କି? ନାଇଁ ମ ସେ କଥା ନୁହଁ, ତ ଏହା ପରେ ଆଉ ତୋ ମୁହଁ ଦେଖିପାରିବୁନୁ। ତୋର ନକ୍ସା ବଦଳିଯିବ ମୁହଁର। କଣ ମ ମଗରି ନାନୀ ମତେ ମାରିବ କହୁଛି ମୁଁ? ଓହୋ ତମର ଯୋଉ କମଳ ହାତ, ସେ ଯୋଉ ମଜା କଣ କଣ ହେଲା? ତମେ ମାର ଖାଇବା ପାଇଁ ଏତେ ଉଚ୍ଛନ୍ନ ହଉଛ? ଏତେ ମନ? ହଉ ଟିକେ ଅପେକ୍ଷା କର, ରୁହ ଟିକେ। ଭାଇ ଓ ଭାଇ ଟିକେ ଟିକେ ଆସିଲୁ। କଣ ହେଇଛି? ଇଏ କିଏ? କାଇଁ ପାଟି ହଉଛି? ଭାଇ ଦେଖୁନୁ ସକାଳ ସକାଳ ଏ ବାଡ଼ି ପୋଡ଼ା କାହିଁକି ମତେ କମେଣ୍ଟ ମାରୁଛି? କଣ ସକାଳ ସକାଳ ତୋର ଉଠୁଛି ନା କଣ? ରହ ରହ ପୁଅ ରହ, ତ ବିଛଟାକୁ ମୁଁ ଏବେ ଝଡ଼େଇ ଦଉଛି ରହ। କଣ ଏ ଗୋଟିଏରେ ମନ ପୁରିଲା ନା ଆହୁରି ଗୋଟେ ଖାଇବୁ ମ? ଆଉ ଲେ ଆଉ ଗୋଟେ ଲେ। ଆରେ ଭାଇ ଆଉ ଥାଉ ହେଇଗଲା, ବହୁତ ହେଇଗଲା ଭାଇରେ। ଆଉ ନା ରେ ଭାଇ, ଆଉ ନା ରେ ଭାଇ, ଥାଉ ରେ। ନାଇଁ ରହ ଆଉ ଗୋଟେ ଦଉଛି, ରହ ଟିକେ। ତୋର ମୁଁ ବିଷ ଉତାରେ ଦେମି ରହ। ଆରେ ଭାଇ ଆଉ ନା ଥାଉ ଭାଇ, ଆଉ ନା ମରିଗଲେ ବୋଉ। ଭଉଣୀ ଏବେ ଯା ତୋ କାମରେ ତୁ ଯା। ମୁଁ ୟାର ଭଲ କରି ଔଷଧ ଦେଇ ଦେଇଛି, ତୋତେ ଆଉ କେବେ ଡିଷ୍ଟର୍ବ କରିବ ନାହିଁ।